ଗୁଡ୍ ମର୍ଣ୍ଣିଂ ଶୁଭ ସକାଳ। ଆଜି ମେ 10 ତାରିଖ ଶନିବାର ସକାଳରେ ଇମ୍ପୋର୍ଟାଣ୍ଟ ଖବର ଉପରେ ନଜର ପକାଇବା। ତ ଆପଣମାନଙ୍କ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦେଶ ବିଦେଶ ଠାରୁ ଆରମ୍ଭ କରି ଆମ ରାଜ୍ୟରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଆଜିର ପ୍ରଥମ ଖବର, ଆହୁରି 6 ଦିନ ତାତି, 16ରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ରାଜ୍ୟରେ ଆରମ୍ଭ ହେଉଛି ଅସହ୍ୟ ଗୁଳୁଗୁଳି। ଉପକୂଳ ଓଡ଼ିଶାର ବାୟୁମଣ୍ଡଳରେ ଆର୍ଦ୍ରତା ଗୁଳୁଗୁଳିକୁ ବୃଦ୍ଧି କରିଛି। ତାପମାତ୍ରା 40 ଡିଗ୍ରୀ ତଳେ ରହୁଥିଲେ ମଧ୍ୟ ଅନୁଭବ ତାପମାତ୍ରା 45 ଡିଗ୍ରୀରୁ 48 ଡିଗ୍ରୀ ରହିଛି। ଉପକୂଳ ଓଡ଼ିଶାରେ ଏହି ସ୍ଥିତି ଆସନ୍ତା 6 ଦିନ ପର୍ଯ୍ୟନ୍ତ ଜାରି ରହିବ। ଆସନ୍ତା 10 ତାରିଖରୁ ତାପମାତ୍ରା ବୃଦ୍ଧି ହୋଇପାରେ। ଗ୍ରୀଷ୍ମ ଲହରୀ ପରିସ୍ଥିତି ସୃଷ୍ଟି ହେବ। ନ୍ୟୁଜ୍, ଭାରତ ପାକିସ୍ତାନ ବିବାଦରେ କମିଲା ସୁନା ଦର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଛି ଉତ୍ତେଜନା ମଧ୍ୟରେ ସୁନା ଦର પર ବଡ଼ ପରିବର୍ତ୍ତନ ଦେଖାଯାଇଛି। ଗୁରୁବାର ଅପେକ୍ଷା ଶୁକ୍ରବାର ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,150 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ନ୍ୟୁଜ୍, ସବୁ ରାଜ୍ୟକୁ ଚିଠି। ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟର ଚିଠି, ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଶାସନ ସଚିବକୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ଲେଖିଛନ୍ତି। ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ତୁରନ୍ତ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ରୁହ। ଯୁଦ୍ଧ ସ୍ଥିତିକୁ ନଜରରେ ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିଭିଲ୍ ଓ ଡିଫେନ୍ସ ଅନୁସାରେ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ନିର୍ଦ୍ଦେଶ। ବଡ଼ ନିଷ୍ପତ୍ତି ନେଲେ ସରକାର। ମେ 15-29 ଏୟାରପୋର୍ଟ ବନ୍ଦ। ମେ 15 ତାରିଖ ସକାଳ 5ଟା ଯାଏ ଦେଶରେ 24ଟି ବିମାନ ବନ୍ଦର ବନ୍ଦ ରହିବ। ଭାରତ ପାକିସ୍ତାନ ଉତ୍ତେଜନା ଫଳରେ ନିଷ୍ପତ୍ତି ନେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏନେଇ ଏୟାର ଇଣ୍ଡିଆ ମଧ୍ୟ ଏକ୍ସରେ ପୋଷ୍ଟ କରିଛି। ଜାମ୍ମୁ କାଶ୍ମୀର, ଶ୍ରୀନଗର, ଲାହୋର, ଯୋଧପୁର, ଅମୃତସର, ଭୁଜ ଇତ୍ୟାଦି ଏୟାର ଇଣ୍ଡିଆ ମଧ୍ୟ ନିଜର ସବୁ ବିମାନ ଚଳାଚଳକୁ ବନ୍ଦ ରଖିଛି। ପରବର୍ତ୍ତୀ ନ୍ୟୁଜ୍, ଭାରତ ପାକିସ୍ତାନ ଟେନସନ ଭିତରେ ରେଳବାଇର ବଡ଼ ଘୋଷଣା। ଏହି ରୁଟ୍ରେ ଚାଲିବ 3ଟି ସ୍ପେଶାଲ ଟ୍ରେନ୍। ଭାରତ ପାକିସ୍ତାନ ଟେନସନ ମଧ୍ୟରେ ଭାରତୀୟ ରେଳବାଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଜମ୍ମୁ ଓ ଉଧମପୁର ଦିଲ୍ଲୀ ପାଇଁ 3ଟି ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଭାରତ ରେଳବାଇ ଯୋଜନା ପ୍ରସ୍ତୁତ କରିଛି। ଭାରତୀୟ ରେଳବାଇ ଅନୁସାରେ ଛାତ୍ରୀଙ୍କ ସୁବିଧା ଓ ଦାବିକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ପୁରୀ ସହ ଏହିସବୁ ସ୍ଥାନକୁ ସତର୍କ ସୂଚନା। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ବୃଦ୍ଧି ପରେ ଓଡ଼ିଶାରେ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ପାକିସ୍ତାନରେ ବିଫଳ ଡ୍ରୋନ୍ ଓ ମିସାଇଲ ଆକ୍ରମଣ ପ୍ରୟାସ ପରେ ରାଜ୍ୟରେ ସରକାର ଓ ପୁଲିସ ଉଚ୍ଚ ସତର୍କତା ଜାରି କରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଛି। ପୁରୀରେ ଜଗନ୍ନାଥ ମନ୍ଦିର ଓ ବଙ୍ଗୋପସାଗର, ଭୁବନେଶ୍ୱର ବିମାନ ବନ୍ଦର, ବାଲେଶ୍ୱରରେ ଚାନ୍ଦିପୁର ମିସାଇଲ ପରୀକ୍ଷଣ କେନ୍ଦ୍ର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସୁରକ୍ଷା ପାଇଁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି, 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି। ପାକିସ୍ତାନ ଆକ୍ରମଣ ଭିତରେ ସୁରକ୍ଷା ଦୃଷ୍ଟିରୁ 5ଟି ରାଜ୍ୟକୁ ହାଇ ଆଲର୍ଟ। ଉତ୍ତର ଭାରତ 5ଟି ଜିଲ୍ଲାକୁ ହାଇ ଆଲର୍ଟ। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ୟୁପିକୁ ହାଇ ଆଲର୍ଟ। ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ। ବିଭିନ୍ନ ସ୍ଥାନରେ ସେନାରେ ଚାଲିଛି ଜୋରଦାର ଅପରେସନ। ଏକା ସାଙ୍ଗରେ ଜଳ, ସ୍ଥଳ ଓ ଆକାଶରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି ଭାରତୀୟ ସେନା। ପରବର୍ତ୍ତୀ ନ୍ୟୁଜ୍, ଏଣିକି LIC ଏଜେଣ୍ଟ ପାଖକୁ ଯିବାକୁ ପଡ଼ିବ ନାହିଁ। ଏମିତି ହ୍ୱାଟ୍ସଆପ୍ ଜରିଆରେ ଦେଖାଇବେ ପ୍ରିମିୟମ। ଭାରତୀୟ ଜୀବନ ବୀମା ଏହାର ପଲିସି ଜନସାଧାରଣଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। LIC ପ୍ରିମିୟମ ଦେବା ପାଇଁ ଆପଣଙ୍କୁ ଆଉ ଏଜେଣ୍ଟ ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରିମିୟମ ପୈଠ କରିପାରିବେ। ଏଥିପାଇଁ LIC ହ୍ୱାଟ୍ସଆପ୍ ବୋର୍ଡ ଜାରି କରିଛି। ଘରେ ବସି ଆପଣମାନେ ଏହି LIC ପ୍ରିମିୟମ ପୈଠ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ବାଣ ଫୁଟାଇବା ଓ ଡ୍ରୋନ୍ ବ୍ୟବହାର ଉପରେ କଟକଣା ଲଗାଏ ରାଜ୍ୟ ସରକାର। ଦେଶରେ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୁଜରାଟରେ ବାଣ ଫୁଟାଇବା ଓ ଡ୍ରୋନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଏହି କଟକଣା ଆସନ୍ତା 15 ତାରିଖ ଯାଏ ଘୋଷଣା ହୋଇଛି। କୌଣସି ଉତ୍ସବରେ ବାଣ ଫୁଟାଇବା ଓ ଡ୍ରୋନ୍ ବ୍ୟବହାର ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସାମ୍ପ୍ରତିକ ସ୍ଥିତି ରଖି ଏହି ନିଷ୍ପତ୍ତି ନେଇଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ।